ओम नमो भगवते वासुदेवाय, ओम नमो भगवते गुरुदेवाय, ओम नमो भगवते शिशु अनंताय, कृष्णाय वासुदेवाय, देवकी नंदनाय च नंद गोप कुमाराय, गोविंदाय नमो नमः। नम पंकजनाभाय, नम पंकजमालिने, नम पंकजनेत्राय, नमस्ते पंकजांग्रये। मुखं करोति वाचालं पंगुं लंघयते गिरिं, यत्कृपातमहं वंदे परमानंदमाधवं। हरिहराय नमः कृष्ण जादवाय नमः, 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 जादवाय माधवाय केशवाय नमः, जादवाय माधवाय केशवाय नमः, जादवाय माधवाय केशवाय नमः, जादवाय माधवाय केशवाय नमः, हरिहराय नमः कृष्ण जादवाय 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 नमः। सेइ जादव श्रेष्ठ भगवान श्रीकृष्णंकर अभयचरणारविंदरे ए सेवक प्रणाम निवेदन करुचि। गुरुदेव विश्व प्रेमी बळियांकर अभयचरणारविंदरे प्रणाम निवेदन करुचि। अगणित श्रोता बंधुमानंकु, अगणित भगवत पिपासुमानंकु, ए सेवक गोपाल आपणमानंकु प्रणाम निवेदन करुचि। युवपीढ़ीमानंकु शुभेच्छा प्रदान करुचि। ए भागवत रे युवपीढ़ीमानंक पई प्रतिटी कथा कुहा जायचि, लाइफ चेंजेस बुक जो माने कहउचंती एते बुक पढ़िवार आवश्यक नाही, गोटे बुक पढ़ंतु युवपीढ़ी माने आपणको जीवन आपे परिवर्तन जो सी चेंज करिवो आपणको से होची भागवत। जेणु भागवतंकु आपण भल पांतु, भागवत आपणको भल करिदेव। तेणु आपणक मन भल ना आपण भल मन थे भागवत पढ़ंतु, आपण मन भल हो। तेणु आम जीवनचर्यारे आपण माने भल भाव जानिथिबे ए संसार रे अनेक अछंती, जेमिती गोटे पहाड़ पाखकु आपण जिबे, से पहाड़ पाखरे आपण जोर सोर रे पार्टी करिबे, से प्रतिशब्द पुणी आपण मानंग कान पाखकु पळै आसिबो। सेगुळी भाव रे जणे घरे जणे वृद्ध से कोन करथिले ना, से प्रतिदिन समस्तंग बे विरक्त होंती रागंती। वृद्ध जणे छोट छुआटे घरे थाए, छुआटी कहला माँ जिजे कहीं सबुबले रागुचंती। माँ कहला बापारे मु मो बाप घर आसली शाशुघर पर्यंत, मु आसवा दिन ठार से शुणुची तो जेजे ये चिड़ीचे रागुचंती। तो जेजे जितेबले ये रागुचंती, छोट छुआटी मन मन चिंता कला, छोट छुआटी प्रतिदिन भागवत श्रवण करे, भागवत शुणीला जे भगवान कृष्ण केवली अन्य मानंकु परिवर्तन करुछन, अन्य मानंकु मन को परिवर्तन करुछन। तेणु जो जेज दिने भागवत पढ़ी नथिला, केवल टंका पछर जोड़ीला, से जेज को से नाती कौन कला डाकी आला, कला जेज आस तुम्हें टी भागवत पढ़व। जेज कौन कले ना नातीर कथा को विश्वास कर भागवत टी पढ़िले। आज जितेबले जेज भागवत पढ़ी, भागवत रे थिला गोटे पद, ये मधुर विनय वचन कहित शिव प्राणी मन, गोविंद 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 मधु गड़ुछि मकरंद, ये मधुर विनय वचन कहित शिव प्राणी मन। जेज आगर जेजंग आखि आग से पड़गला, जेजे आगे चिंता कल इरे सर मु तो सब वाले कहूँ आते मुझे मत कई भल पा ना, ये संसार आम अनेक भाव बेले बेले आम कहीं भल पा ना। भल पाइबा दि, भल पाइबा दे, भल पाइबा मिलजि। भगवान कृष्ण ही अन्य को सब भल पाइबा दे, तेणु से भल पाइबा दे जोटी जा मथुरापुरी जा गोपुरी जा द्वारका जा
କୁରୁକ୍ଷେତ୍ର ଯାଇଛନ୍ତି, ହସ୍ତିନାପୁର ଯାଇଛନ୍ତି, ଯେଉଁ ଜାଗାକୁ ଯାଇଛନ୍ତି ତାଙ୍କର ଜୟ ଜୟକାର ହେଉଛି, ତାଙ୍କର ନାମକୁ ସମସ୍ତେ ଗାଉଛନ୍ତି। କାହିଁକି କ'ଣ ସିଏ କ'ଣ ସମସ୍ତଙ୍କୁ କିଛି ପଇସା ଦେଇଥିଲେ ମୋ ନାଁ ମୋ ଗାଇବ ମୋତେ ଭଲ ପାଇବ। ପ୍ରିୟ ସଜ୍ଜନ ଆପଣମାନଙ୍କୁ ଗୋଟିଏ କଥା ମଧ୍ୟ କହିଛି, ଗୋଟିଏ କଥା ପୂର୍ବରୁ, ଏ ସଂସାରରେ ତିନି ପ୍ରକାର ମଣିଷ ଥାଆନ୍ତି। ଗୋଟେ ହେଲା ଭାବ, ଅଭାବ, ପ୍ରଭାବ। ଅଭାବ କ'ଣ ହେଲା, ଅଭାବ ପଡ଼ିଛି ସିଏ ଆସୁଛନ୍ତି, ଅଭାବ ପଡ଼ୁଛି ଆସିନି, ଅଭାବ ପୂର୍ଣ୍ଣ ହୋଇଗଲା କତୁରୁ ହଁ ଏଇ କଥା ତ ଆଉ ସେ ଗୁରୁଙ୍କ ପାଖକୁ କି ସତସଙ୍ଗ ପାଖକୁ ଆସିବେନି। ପ୍ରଭାବ, ଆରେ ଜାଣିଛ ସିଏ ବା ତାଙ୍କ ଗୀତଟା ତାଙ୍କ କଥାଟା ଭାଇରାଲ ବର୍ତ୍ତମାନ, ବା ସିଏ ତାଙ୍କ ସବୁ ଜାଣିଛନ୍ତି, ତାଙ୍କୁ ବା ସମସ୍ତେ ଜାଣିଛନ୍ତି, ତ ପ୍ରଭାବରେ ଆସିଲେ ପ୍ରଭାବ ହଁ ଏଇଆ ତ ସିଏ ବି ଚାଲିଯିବେ। କିନ୍ତୁ ଭାବ, ଭାବରେ ମଜିବୁ ଧନ, ଧନ ତୁ ଭାବରେ ଥରେ ମଜିଯା, ଯିଏ ଭାବରେ ମଜିଛି ସିଏ ଅଭାବରେ ଥିଲାବେଳେ ଥିବ, ଭାବରେ ଥିଲାବେଳେ ଥିବ, ଏବଂ ସେହି ଭାବକୁ ଆଧାର କରି ଭାଗବତ ଲଗୁଛନ୍ତି। କିଏ ନା ଭାବରେ ଧରିଥିଲେ, କିଏ ନା କୃଷ୍ଣଙ୍କୁ ଧରିଥିଲେ, ସେଇ ପଞ୍ଚ ପାଣ୍ଡବ ଧରିଥିଲେ, ଭାବ ସମୟରେ ମଧ୍ୟ ଧରିଥିଲେ, ଅଭାବ ସମୟରେ ମଧ୍ୟ ଧରିଛନ୍ତି। ତେଣୁକରି ତାଙ୍କ ଜୀବନର ପ୍ରତି ମୁହୂର୍ତ୍ତରେ କୃଷ୍ଣମୟ ହୋଇଯାଇଥିଲା। ତେଣୁ ପ୍ରିୟ ସଜ୍ଜନ ଆପଣମାନେ ଭଲ ଭାବରେ ଚିନ୍ତା କରିବେ, ଜୀବନରେ ଭାବ ପଡ଼ିବ, ଅଭାବ ପଡ଼ିବ, ଏଇ ଭାବ ଅଭାବ ଭିତରେ ଆପଣ ଜୀବନକୁ ଭଗବତମୟ କରିଦିଅନ୍ତୁ। ସେଇଥିପାଇଁ ଜଙ୍ଗଲ ଭିତରେ ଆଗରୁ ମୁନି ଋଷିମାନଙ୍କର ସବୁ ଆଶ୍ରମ ଥିଲା। କାହିଁକି ଆଶ୍ରମ ଥିଲା, ମୁନି ଋଷିମାନେ ଆପଣମାନେ ଦେଖିବେ ବିଶ୍ୱାମିତ୍ର ମଧ୍ୟ ଜଣେ ହେଉଥିଲେ କ୍ଷତ୍ରିୟ ଥିଲେ, ବିଶ୍ୱାମିତ୍ର ଜଣେ କ୍ଷତ୍ରିୟ ଥିଲେ, ବିଶ୍ୱାମିତ୍ର ମଧ୍ୟ ତାଙ୍କ ପାଖରେ ଅନେକ ସାମର୍ଥ୍ୟ ଥିଲା। ସିଏ ପୁଣି କାହିଁକି ବିଶ୍ୱର ମିତ୍ର ହୋଇପାରିଲେ, ଏତେ ବଡ଼ ସନ୍ଥ ହୋଇପାରିଲେ, ଏତେ ବଡ଼ ମହାପୁରୁଷ ହୋଇପାରିଲେ, କେମିତି ଘରେ ଥିଲେ ଆପଣ? ଆଉ ଜଣଙ୍କ କଥା ଦେଖନ୍ତୁ, ବଲ୍ମିକ, ସିଏ ଥିଲେ କ'ଣ ଦଶରତ୍ନାକର ଥିଲେ, ଦଶରତ୍ନାକରୁ ବଲ୍ମିକ ହେଲେ, ସେ କେମିତି ହେଲେ? ଜୀବନରେ ଗୋଟିଏ ଗୋଟିଏ କଥା ଜୀବନକୁ ପରିବର୍ତ୍ତନ କରିଦିଏ। ଆପଣମାନେ ଯେକୌଣସି ଅନେକ ମହାପୁରୁଷମାନଙ୍କର କଥା ଦେଖିବେ, ଯେଉଁ ମହାପୁରୁଷମାନଙ୍କର କଥା ବେଳେବେଳେ ଜୀବନକୁ ପରିବର୍ତ୍ତନ କରିଦିଏ। ଆପଣଙ୍କ ଜୀବନକୁ ଆପଣ ଯଦି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜ ଘରେ ଭାଗବତ ଟିକେ ପଢ଼ନ୍ତୁ। ଆପଣ ହଁ କିଏ ଭାଗବତ ପଢ଼ୁଛି, କିଏ ଭାଗବତ ଶୁଣୁଛି, ତାହେଲେ ଆପଣ ଦେଖିବେ ନିହାତି ଭାବରେ ରୋଗ, ଆଜିର ସମାଜରେ ଆମର ଖାଦ୍ୟପେୟ ଯାହା ହେଲାଣି, ରୋଗ ସମସ୍ତଙ୍କୁ ହେବ, ଇଏ ରୋଗ ଆସିବ, ବୈରାଗ୍ୟ ଆସିବ, କିନ୍ତୁ ଇଏ ସବୁ ଭିତରେ ଶାନ୍ତି ପାଇବାର ଏକମାତ୍ର ମାଧ୍ୟମ ହେଉଛନ୍ତି ଭାଗବତ, ସତସଙ୍ଗ। ଜୀବନରେ ତୁମେ ସତସଙ୍ଗ କର, ତେଣୁ ସେହିଭଳି ଏକ ଋଷି ଥିଲେ, ମୁନି ଥିଲେ, ଯାହାଙ୍କର ନାମ ହେଉଛି କନ୍ନମୁନି। ଇଏ କନ୍ନମୁନି ଜଙ୍ଗଲ ଭିତରେ ଥାଆନ୍ତି, ତପସ୍ୟା କରୁଥାନ୍ତି, ତପସ୍ୟାରେ ରତ ଥାନ୍ତି କନ୍ନମୁନି। ଆଉ ସେ କନ୍ନମୁନିଙ୍କର କଥା କିଏ କହୁଛନ୍ତି, ଆଜି ଏ କନ୍ନମୁନିଙ୍କର କଥାକୁ କହୁଛନ୍ତି ଶୁକଦେବ, ତାଙ୍କ ଶିଷ୍ୟ ପରିକିତଙ୍କୁ କହୁଛନ୍ତି। ଶୁକଦେବଙ୍କର କଥାକୁ ମନ ଧ୍ୟାନ ଦେଇ ପରିକିତ ଶୁଣୁଛନ୍ତି। ମଣିଷ ଯେତେବେଳେ ମୃତ୍ୟୁ ପାଖେ ଆସିବ, ମୃତ୍ୟୁ ନିଶ୍ଚିତ ବୋଲି ଜାଣିଦେବ, ଆମେ ଜାଣୁଛେ ମୋର କ'ଣ ଏବେ ବୟସ ହେଲାଣି ମରି ବୋଲି, ଆପଣ ଥରେ ଆପଣ ଦେଖିବେ ଥରୁଟିଏ ଆପଣ ବସିକି ଥରେ ମୃତ ଶରୀରକୁ, ଏକ୍ସିଡେଣ୍ଟ ହେଇଥିବା ଶରୀରକୁ ଆପଣ ଥରେ ଦେଖିକି ବିଚାର କରିବେ ଏ ଶରୀରରେ କ'ଣ ଅଛି, ତାପରେ ଆପଣମାନେ ଜାଣିପାରିବେ। ଦିନକର କଥା, ମହା ତେଜସ୍ୱୀ, ଅନେକ ସାମର୍ଥ୍ୟ ଥିବା ଜଣେ ସେ ଆଉ କେହି ନୁହନ୍ତି, ଏଇ କନ୍ନମୁନି ମହାନ ତେଜସ୍ୱୀ ଥିଲେ, ଜଙ୍ଗଲରେ ଥିଲେ। ଏଇ କନ୍ନମୁନିଙ୍କର ମନ ଭିତରେ ଥିଲା ଅନେକ ବିଶ୍ୱାସ, ଅନେକ ଭକ୍ତି, ଅନେକ ଭଲ ପାଇବା। ଆପଣ ଜାଣିଥିବେ ଆମ ଜୀବନର ଭୁଲକୁ ଆମ ପିଲାମାନଙ୍କୁ ହିଁ ବେଳେବେଳେ ଭୋଗ କରିବାକୁ ପଡ଼ିଥାଏ। ବିଶ୍ୱାମିତ୍ର ତପସ୍ୟା କରୁଥିଲେ ଜଙ୍ଗଲ ଭିତରେ, ଯେଉଁ ଜଙ୍ଗଲ ଭିତରେ କନ୍ନମୁନି ତପସ୍ୟା କରୁଥିଲେ ସେଇ ଜଙ୍ଗଲ ଭିତରେ ମଧ୍ୟ ମହର୍ଷି ବିଶ୍ୱାମିତ୍ର ତପସ୍ୟା କରୁଥିଲେ।
ଆପଣ ମାନେ ଜାଣିଛନ୍ତି ପୂର୍ବରୁ ଆପଣଙ୍କୁ କହିଛି ଯେ ଜେଜନ ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଇଏ ଯେଉଁ ଜନ ମାନେ ତପସ୍ୟା କରନ୍ତି ଜେଜନ ଦେବ ଆଚରନ୍ତି ଯେଉଁ ଜଣ ତପ ଆଚରନ୍ତି ସେମାନଙ୍କର ବିଘ୍ନ କିଏ ଚିନ୍ତା କରନ୍ତି ଇଏ ଦେବତାମାନେ ଚିନ୍ତା କରନ୍ତି ଏଇଭଳି ଜଣେ ସିଦ୍ଧ ସାଧକ ଥିଲେ ବିଶ୍ୱାମିତ୍ର ମହର୍ଷି ବିଶ୍ୱାମିତ୍ର ଜଙ୍ଗଲ ଭିତରେ ଧ୍ୟାନସ୍ଥ ଥିଲେ ଏବଂ ସେଇ ବିଶ୍ୱାମିତ୍ରଙ୍କର ଧ୍ୟାନକୁ ଭଗ୍ନ କରିବା ପାଇଁ ମେନକା ନାମ୍ନି ଜଣେ ଅପ୍ସରାଙ୍କୁ ପଠେଇଲେ ଇଏ ଅପ୍ସରା ମେନକା କ'ଣ କଲେ ନିଜର ରଙ୍ଗ ଢଙ୍ଗ ବଦଳରେ ବିଶ୍ୱାମିତ୍ର ସାଧନାରତ ଥିଲେ ତାଙ୍କ ସାଧନାକୁ ଭାଙ୍ଗିବା ପାଇଁ ଏଠି କ'ଣ କଲେ ମେନକା ନା ତାଙ୍କ ସାଧନାକୁ ଭାଙ୍ଗିଲେ ଏବଂ ଦୁଇ ଜଣଙ୍କର ଯେଉଁ ସମ୍ପର୍କ ରହିଲା ସେ ସମ୍ପର୍କରୁ ଜଣେ କନ୍ୟା ଜନ୍ମ ହେଲେ ସିଏ ହେଉଛନ୍ତି ଶକୁନ୍ତଳା କେହି କିଏ କୁହନ୍ତି ତାଙ୍କ ନାମ କାହିଁକି ଶକୁନ୍ତଳା ହେଲା ଅନେକ ମଧ୍ୟ ମୁଁ ମଧ୍ୟ ଶୁଣିଛି ଯେ ମାନେ ଗୋଟିଏ ପକ୍ଷୀ ଅଛି ଶକୁ ପକ୍ଷୀ ଅଛି ଶକୁ ପକ୍ଷୀ ଭାବନ୍ତି ଶକୁ ପକ୍ଷୀ କ'ଣ ଯାହାଙ୍କୁ ଆପଣ ଜାଣିଥିବେ ବେଳେବେଳେ ଆଗରୁ ଦେଖାଯାଉଥିଲେ ଏବେ ଆଉ ଦେଖାଯାଉନାହାନ୍ତି ଗୋଟେ ବିରାଟ ବଡ଼ ପକ୍ଷୀ ସିଏ ହେଉଛନ୍ତି କ'ଣ ଆମ ସାଧାରଣ ଭାବରେ ଆପଣ ଗିଦ୍ଧ ବୋଲି ଜାଣିଥିବେ ସେ ଶବ୍ଦ ଆପଣ ଜାଣିଛନ୍ତି ନିଶ୍ଚିତ ଜାଣିଥିବେ ପୁରୁଣା କାଳିଆ ଗୋଟେ ଶବ୍ଦ ଇଏ ତ ଏଇ ପକ୍ଷୀ ମାଧ୍ୟମରେ ଗୋଟେ ପକ୍ଷୀ ତାଙ୍କୁ ଢାଙ୍କି ଦେଇଥିଲା ଆପଣ ଏବେ ବି ଦେଖିବେ ଟିଭି ମାନଙ୍କରେ ଗୋଟେ ଛୋଟିଆ ଛୁଆଟେ ମାନେ ସମୁଦ୍ର ଭିତରେ ବୁଡ଼ି ଯାଉଥିଲା ତାକୁ ଗୋଟେ ପେଙ୍ଗୁଇନ୍ ଉଦ୍ଧାର କଲା ଆଉ ଥରେ ଆମେ ଦେଖୁଥିଲୁ ଟିଭି ମାନଙ୍କରେ ସବୁ ଭାଇରାଲ୍ ହେଉଥିବ ଆପଣ ଦେଖିଥିବେ ତ ବେଳେବେଳେ ଜଙ୍ଗଲ ଭିତରେ ମଧ୍ୟ ପଶୁପକ୍ଷୀମାନେ ମଧ୍ୟ ଏଇ ମନୁଷ୍ୟ ସମାଜକୁ ସହଯୋଗ କରନ୍ତି ତାଙ୍କ ଭିତରେ ଦିବ୍ୟ ଜ୍ଞାନ ରହିଛି ଭଗବାନଙ୍କ ସୃଷ୍ଟିରେ ସମସ୍ତଙ୍କ ଦିବ୍ୟ ଜ୍ଞାନ ରହିଛି ଛାଡ଼ ସେ ତ ହେଉଛି ଗୋଟେ ପ୍ରସଙ୍ଗର କଥା କିନ୍ତୁ ପ୍ରସଙ୍ଗ ଭିତରେ ସାର ଅଂଶକୁ ଆମେ ସାର ଅଂଶକୁ ଆସିବା ଯେତେବେଳେ ଏ ଶକୁନ୍ତଳା ଜନ୍ମ ହେଲେ ଛୋଟ ଛୁଆଟି ଜନ୍ମ ହେଲା ସେତେବେଳେ ଅପ୍ସରା ମେନକା କହିଲେ ଯେ ମୁଁ ଏ ଜାଗାକୁ ଛାଡ଼ିକି ମୁଁ ଚାଲିଯିବି କାହିଁକି ବିଶ୍ୱାମିତ୍ରଙ୍କୁ କହୁଛନ୍ତି ଯେ ଏ ଜାଗାକୁ ଛାଡ଼ିଯିବି କାରଣ ମୋତେ ଦେବତାମାନେ ପଠେଇଥିଲେ ଯେଉଁ କାର୍ଯ୍ୟ ପାଇଁ ମୁଁ ଆସିଥିଲି ତୁମ କନ୍ୟାକୁ ତୁମ ପାଖରେ ଦେଉଛି ମୁଁ ଚାଲିଯାଉଛୁ କହିକି ମେନକା ତାଙ୍କ ପାଖରୁ ବିଦାୟ ନେଇଗଲେ ଗୋଟେ ଦେବୀର ମାନେ ଅପ୍ସରା ମାନେ ଗୋଟେ ଦେବୀ ଅପ୍ସରାଙ୍କର କନ୍ୟା ହେଲେ କିଏ ଶକୁନ୍ତଳା ପୁଣି ଗୋଟେ ଋଷି ବିଶ୍ୱାମିତ୍ରଙ୍କର କନ୍ୟା ବିଶ୍ୱାମିତ୍ର ଚିନ୍ତା କଲେ କହିଲେ ମୁଁ ସାଧନା କରିବା ପାଇଁ ଆସିଥିଲି ମୋତେ ମାୟାର ପକେଇକି ଇଏ ଗୋଟେ ସନ୍ତାନ ଜନ୍ମ ହେଲା ଇଏ ସନ୍ତାନ ମାୟାରେ ପୁଣି ପଡ଼ିଲେ ମୋ ସାଧନା ଭଗ୍ନ ହେବ ମୁଁ ବିଶ୍ୱ ପାଇଁ କ'ଣ ଚିନ୍ତା କରିବି ଏଇ କଥାକୁ ଚିନ୍ତା ନ କରିକି ସେ କନୁଆ ମୁନିଙ୍କ ଆଶ୍ରମ ପାଖାପାଖିରେ ଛାଡ଼ି ଦେଇକି ସେ ମଧ୍ୟ ପଳେଇଲେ ବିଶ୍ୱାମିତ୍ର ପଳେଇଲେ ପୁଣି ଅନ୍ୟମାନେ କିଛି ଗୁଡ଼ିଏ କେତେଗୁଡ଼ିଏ ଶାସ୍ତ୍ରରେ ଲେଖାଯାଇଛି ବିଶ୍ୱାମିତ୍ର ଆଗ ପଳେଇଲେ ତାପରେ ମଧ୍ୟ ମେନକା ଗଲେ ଯିଏ ଆଗେ ଯାଆନ୍ତୁ ଯିଏ ପଛେ ଯାଆନ୍ତୁ ମୋଟାମୋଟି କଥା ହେଲା ବିଶ୍ୱାମିତ୍ର ଏବଂ ମେନକା ଦୁଇ ଜଣ ଛାଡ଼ି ଦେଇକି ଛୁଆଟିକୁ ପଳେଇଲେ ପାଇଲେ କିଏ ନା କନୁ ମୁନି ପାଇଲେ ଇଏ ଯେ ସେ ଶାଗୁଣା ପକ୍ଷୀ ହେଉ କିମ୍ବା ଗିଦ୍ଧ ପକ୍ଷୀ ହେଉ କିମ୍ବା ସାଧାରଣ କୌଣସି ପକ୍ଷୀ ହେଉ ଯାହାଙ୍କୁ ଘୋଡ଼େଇ ଦେଇଥିଲା ଏ ଶକୁନ୍ତଳାଙ୍କୁ ଘୋଡ଼େଇ ଦେଇଥିଲା ପାଇବା ପରେ ତାଙ୍କୁ ସେ ଛୋଟ ଛୁଆଟି ନା ସେ ଛୋଟ ଛୁଆଟିକୁ କନ୍ନୁମୁନି
ଦେଖିଦେବା ମାତ୍ରେ କି ସେ ପକ୍ଷୀଟି ଢାଙ୍କିଛି, ପକ୍ଷୀଟି ଆପେ ଆପେ ଚତୁଃପାର୍ଶ୍ୱ ଆଶ୍ରମ ଚତୁଃପାର୍ଶ୍ୱର ପରିବେଶ, ତେଣୁ ତାଙ୍କୁ ଆଣିକି ପାଖରେ ରଖିଲେ। ଦିନେ କନ୍ନମୁନି ଯାଇଥିଲେ ଜଙ୍ଗଲକୁ, ଛୁଆଟି ବଡ଼ ହୋଇଯାଇଛି, ଯୌବନ ପ୍ରାପ୍ତ ହୋଇଯାଇଛି। ସେଇ ଛୁଆଟିକୁ ଦେଖିଲେ କିଏ, ଦୁଷ୍ମନ୍ତ ରାଜା ଦୁଷ୍ମନ୍ତ ଜଙ୍ଗଲକୁ ଆସିଥିଲେ, ଦେଖିଲେ ଏତେ ସୁନ୍ଦରୀ କନ୍ୟା ଜଙ୍ଗଲ ଭିତରେ, ପୁଣି ଗୋଟେ ଏକା ଆଶ୍ରମରେ ଜଳପାନ କଲେ ଦୁଷ୍ମନ୍ତ। ସେ ତାପରେ ଭାବୁଛନ୍ତି କ'ଣ କରିବେ, ଏତେ ସୁନ୍ଦର ଦେଖାଯାଉଛନ୍ତି। ଗାନ୍ଧର୍ବ ମତରେ ତାଙ୍କୁ ବିବାହ କରିବା ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ପଚାରି ତୁମେ ଜଙ୍ଗଲରେ ତୁମେ କିଏ, କାହିଁକି ଏଠି ରହିଛ? ଏହି ସମୟରେ ସୁନ୍ଦର ଭାବରେ ଗୋଟିଏ ପଦରେ ଭାଗବତ କହୁଛନ୍ତି, କ'ଣ କହୁଛନ୍ତି ଶକୁନ୍ତଳା, ମୋତେ ପକାଇ ଗଲା ବନ ପକ୍ଷୀ ମୋହର ଜୀବନ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ, ପାଳିଲେ ମୋତେ ସ୍ନେହ ବହି ଏବନେ ଭକ୍ଷ ଭୋଜ ଦେଇ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ, ମୁଁ ଯେ ଶକୁନ୍ତ ପକ୍ଷୀ ବାଳା ତେଣୁ ମୋ ନାମ ଶକୁନ୍ତଳା, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ପ୍ରିୟ ସଜ୍ଜନ, ମୁଁ ଆପଣଙ୍କୁ ଯେଉଁ କଥା କହୁଥିଲି, ସେ ଶକୁ ଶକୁ ପକ୍ଷୀ ମାନେ ଶକୁନ୍ତ ପକ୍ଷୀ, ସେଇ ମୁଁ ଯେ ଶକୁନ୍ତ ପକ୍ଷୀ ବାଳା ତେଣୁ ମୋ ନାମ ଶକୁନ୍ତଳା, ଶକୁ ପକ୍ଷୀ ମାନେ ଶକୁନ୍ତ ପକ୍ଷୀ ତ ଶକୁ ପକ୍ଷୀ ବୋଲି କୁହାଯାଏ। ତେଣୁ ଏଇ ପକ୍ଷୀଙ୍କ ପାଖରେ ସେ ଥିଲେ, ଭାଗବତ କ'ଣ କହିଲେ, ମୋହର ଜନ୍ମ କର୍ମ ମାନ ସବୁ ଜାଣନ୍ତି ମୁନି କନ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ମୁନି ଜାଣିଛନ୍ତି, ମୁନିଙ୍କ ଭିତରେ ସାମର୍ଥ୍ୟ ଅଛି, ସେ ଜାଣିପାରିଲେ ଯେ ମୋତେ ବିଶ୍ୱାମିତ୍ର ଏବଂ ମେନକା ମୋର ମା ମୋତେ ଛାଡ଼ି ଦେଇଯାଇଛନ୍ତି ଏବଂ ଶକୁନ୍ତ ପକ୍ଷୀ ମୋତେ ଢାଙ୍କି ଦେଇଛନ୍ତି, ଏବଂ ସେ ମଧ୍ୟ ତାଙ୍କର ଦିବ୍ୟମତୀ ବଳରେ ଜାଣିପାରିଲେ ମୁଁ ହେଉଛି କୌଶିକ ବଂଶର, ମୁଁ କୌଶିକ କୂଳରେ, ଦେଖ ଇଏ କୌଶିକ ବଂଶର, ମୋ ଜନ୍ମ କୌଶିକ କୂଳେ ମୁଁ ଏହା ଜାଣେ ଯୁଗ ବଳେ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକର। ଶକୁନ୍ତଳା ମଧ୍ୟ ଯୋଗ କରୁଥିଲେ, ଯୋଗ ବଳରେ ସେ ଜାଣିପାରୁଛନ୍ତି, ଜନ୍ମ ମୋ କୌଶିକ କୂଳେ ମୁଁ ଏହା ଜାଣେ ଯୋଗ ବଳେ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ, ତୁ ଯେବେ ମୋହର ବିଶ୍ୱାସ ଆସ ମୋହର ପାଶେ ବସ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ, ମୋହର ପୂଜା ଘେନ ତୁହି ନିବାର ହୁଞ୍ଜ ଏତେ ରହି, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ସୁନ୍ଦର କଣ୍ଠରେ ଆଜି ସେ କହୁଛନ୍ତି, ମୁଁ ଯୋଗ ବଳରେ ମୁଁ ଜାଣିପାରୁଛି ମୁଁ ହେଉଛି କୌଶିକ ବଂଶର, ଯଦି ତୁମର ବିଶ୍ୱାସ ତୁମେ ଆସ ପାଣି ଗ୍ରହଣ କର ଏବଂ ମୋର ପୂଜା ଘେଣ, ତୁମେ ରାଜା ଏମନ୍ତେ, ରାଜା ଏମନ୍ତେ ତାର ମଞ୍ଜୁବାଣୀ ସୁନ୍ଦର ସୁନ୍ଦର ବାଣୀ ଶୁଣି ଆନନ୍ଦ ବୋଲେ ରାଜା, ଶୁଣି ରାଜା କ'ଣ କହୁଛନ୍ତି, ତୁ ଜାତ କୌଶିକ ବଂଶେ ତୋର ଇଚ୍ଛା ମନ ତୋଷେ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ, ଯେବେ ବରିବୁ ତୁହି ମୋତେ ଏ ମୋର ସତ୍ୟ ବେଦ ମୋତେ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ, ଏସନେ ସତ୍ୟ ତାକୁ କରି ଗନ୍ଧର୍ବେ ମୋତେ କନ୍ୟା ବରି, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ।
স্বভাবে পণ্ডিত রাজন জানই সকল বিধান গোবিন্দ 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 মধু বড়ুছি মকরন্দ বিবাহ করি তার সঙ্গে রাত্রে অঞ্চিলা রতি রঙ্গে গোবিন্দ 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 মধু বড়ুছি মকরন্দ গন্ধর্ব মতরে বিবাহ করাইগলা শকুন্তলাঙ্কর এবং দুষ্মন্তঙ্কর বিবাহ করাইগলা শকুন্তলাঙ্কর দুষ্মন্তঙ্কর বিবাহ হয়ে গেলা সে কণ হয়েছি ইয়াপরে পদরে সে কুজুনি সে বনে কন্ন ঋষুলে বিধানে জাত কর্ম কলে গোবিন্দ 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 পদু গড়ুছি মকর এই সময়ে রাজা রাজা কাল গোটে মুদিটে দিয়ে কালে যাই রাজা গোটে মুদি দিয়ে পড়াইলে মুদিটে দিয়ে রাজা যেত পড়াইলে সেতবে মন দুঃখরে থাকে কি শকুন্তলা কন্নমুনি আসলে যে সব কথা বৃত্তান্ত কে কন্নমুনি নিজ ঝিউক সান্ত্বনা দে শকুন্তলা সান্ত্বনা দে মন ব্যস্ত হো না মা মু তো সহিত অছি তুই ব্যস্ত হনা মা কী বেশ বুঝাই দেলে এবং তাঁকর গোটে পুত্র হল যাহার নাম হল ভরত প্রভাত রাজা গলাপুর কালে তা জন্মিলা যে কুমর তাঁকর প্রভাত হল যেতে রাজা পড়লে কিন্তু তা পরবর্তী সময়ের তাঁকর গোটি কুমর জন্ম হল যাহার নাম হল ভরত ইয়ে কিন্তু পুত্রটি সিনা জন্ম হয়েছি ইয়ে পুত্র ভরত ইয়ে কালে দেবংশী ই কেহি কেহি মধ্য কুহন্তি ইয়ে ভগবানঙ্কর মধ্যে অবতার বলে তাঙ্কু মধ্যে কুহাযায় খুব ভালো কথা তক্ষণে উঠি রাজবলা স্বভাবে তেজ অনর্গলা গোবিন্দ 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 পদু গড়ুছি মকরন্দ সিংহকু বাম ভুজে ধরি ক্রীড়া কন্দুক প্রায় করি গোবিন্দ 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 মধু গড়ুছি মকরন্দ এটি কণ হয়েছি না এ ছোট ছুয়াটি ভরত দেলে মানে দুষ্মন্ত এবং শকুন্তলাঙ্কর পুত্র ভরত আজি পিতা দুষ্মন্ত রাজ্যকু চালি যাইছন্তি কিন্তু শকুন্তলা এই কন্নমুনিঙ্ক আশ্রমরে অছন্তি ছোট ছুয়াটি অল্প বয়স ছুয়াটিয়ে সিয়ে বাম কন্ধরে সিম সিংহকু বাম ভুজরে ধরিকি তাঙ্ক সহিত খেলুছি সিংহ সহিত ছোটবেলু সে সিংহ সহিত খেলুছি দেখন্তু রজু নিবেশি তার গলে ক্রীড়া কন্দুক প্রায় খেলে মানে সিংহর বেকরে দৌড়া বাঁধিকি সে খেলুছি ইয়ে কেমিতি আ পুত্র দেখ পুত্রর দেখি বাল লীলা অত্যন্ত তেজ অনর্গলা বিষ্ণুর অংশ প্রায় মণি তক্ষণ ঋষিঙ্ক দুলণি পুত্রর হস্ত ধরি বেগে মিলিলা নিজ স্বামী আগে পিতাঙ্ক ঠারু আজি কন্নমুনিঙ্কু আজি পিতা বলে ভাবিছন্তি পিতা বলে তাঙ্কু যেতে ভাবিছন্তি তাঙ্ক ঠারু আজ্ঞা নেলে কলে পিতাশ্রী হে মুনিবর মু আপনঠার বিদায় নেউছি এবং মু যাউছি মু পুত্রকু সাঙ্গরে ধরি মো স্বামীঙ্ক পাখকু যাউছি ভাগবত কৌছন কণ পুত্রর হস্ত ধরি বেগে মিলা নিজ স্বামী আগে গোবিন্দ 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 পদু গড়ুছি মকরন্দ রাজা সে মাতা পুত্র দেখি তক্ষণে বুঝে বেনি আখি গোবিন্দ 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 পদু গড়ুছি মকরন্দ আজি এটা ভাগবতরে এভাবে লেখা হয়েছে কিন্তু অন্যান্য বহিমানঙ্কর দেখি তাকে এই যে যজাতিঙ্কর বিষয় হুয়ন্তু কিংবা দুষ্মন্তঙ্কর বিষয় এমিতি বর্ণনা হয়েছি আপনার সে বর্ণনা দেখিলা কান্দি পকাইবে বসত কথা বহু সুন্দর ভাবে লেখিছেন এটি শকুন্তলা কন্নমুনিঙ্ক পাখরে যে বিদায় নিয়ে আসুচার এটি গোটে বিষয় পড়ি নিজে কান্দি পকাউছেন কন্নমুনি মানে কন্নমুনি কুচি যদি জন ঋষি হয়েকি মতো এভাবে দুঃখ লাগুছি এভাবে কান্দ লাগুছি তাহলে সংসার ভিতরে থিবা সাধারণ সংসারী মানে কেতে দুঃখ ন লাগুথব এটি বর্ণনা করা যাইছি প্রতিটি পিতা মানুষ যে মানে তাঙ্কর ঝিউক জন্ম দিয়েছি তাঙ্কু বিদায় কলা বেলা কেতে কষ্ট ন লাগুথব কান্দিকি
କର୍ଣ୍ଣମୁନି କାନ୍ଦିଛନ୍ତି, ଦୁଷ୍ମନ୍ତଙ୍କ ପାଖକୁ ପଠେଇଛନ୍ତି। ଶକୁନ୍ତଳା ଆଜି ଦୁଷ୍ମନ୍ତଙ୍କ ପାଖକୁ ଯାଉଛନ୍ତି ପୁତ୍ର ଭରତଙ୍କୁ ସାଙ୍ଗରେ ଧରି। ସେଠାରେ ଯେତେବେଳେ ଦେଖିଛନ୍ତି ଭରତ ତାଙ୍କୁ ଚିହ୍ନି ପାରିନାହାନ୍ତି, ନ ଚିହ୍ନିଲା ପରି ଆଖି ବୁଝି ଦେଇଛନ୍ତି। ଆଖି ସିନା ବୁଝିଛନ୍ତି, ଆଖି ବୁଝିଲା ପରେ କ'ଣ ହେଲା ଆପଣ ଆସନ୍ତାକାଲି ସକାଳ 6 ଘଟିକାରେ ଶୁଣିବେ। ଇଏ ହେଉଛି ଭାଗବତ, ହେଉଛି ବଂଶାନୁଚରିତ 9ମ ସ୍କନ୍ଧ। ଏ ବଂଶାନୁଚରିତ ଆମେ ଧୀରେ ଧୀରେ ଟିକେ ଶ୍ରବଣ କରିବା, ଅଳ୍ପ ସମୟ ମାତ୍ର କେଇଟି ସମୟ ଶ୍ରବଣ କରୁଛେ, ସେହି ସମୟରେ ଆମେ ଭଗବତ ପ୍ରେମରେ ମଜିଯିବା ଏବଂ ଆନନ୍ଦରେ ଗାଇ ଉଠିବା। ଶ୍ରୀ କୃଷ୍ଣ ନନ୍ଦ ଲାଲା ବାଲ ଗୋପାଳ, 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 ଯଶୋଦା ନନ୍ଦନ ମୁରଲି ବାଲା, ଯଶୋଦା ନନ୍ଦନ ମୁରଲି ବାଲା, ଯଶୋଦା ନନ୍ଦନ ମୁରଲି ବାଲା, ଯଶୋଦା ନନ୍ଦନ ମୁରଲି ବାଲା, ଶ୍ରୀ କୃଷ୍ଣ ନନ୍ଦ ଲାଲା ବାଲ ଗୋପାଳ, ଶ୍ରୀ କୃଷ୍ଣ ନନ୍ଦ ଲାଲା ବାଲ ଗୋପାଳ, ଶ୍ରୀ କୃଷ୍ଣ ନନ୍ଦ ଲାଲା ବାଲ ଗୋପାଳ, ଶ୍ରୀ କୃଷ୍ଣ ନନ୍ଦ ଲାଲା ବାଲ ଗୋପାଳ।